ସାଙ୍ଗମାନେ କଥାରେ ଅଛି ନା ଗୋଟେ ଭାଣ୍ଡବ ଋଷି ପ୍ରଜାପତି ଦେହର ଗୋଟେ ହେଉଛି ଛୁଞ୍ଚି ପୁରେଇକି ଛାଡ଼ି ଦେଇଥିଲା, କିନ୍ତୁ ତାକୁ କ'ଣ କରାଗଲା? ତାଙ୍କ ଦେହର ଶୂଳି ପୁରା ହେଲା। ସେମିତି କଥା ଗଙ୍ଗା ମା ପୁତ୍ର ପିତାମା ଭୀଷ୍ମ ସିଏ କ'ଣ କରିଥିଲେ ନା ସାପ ଦେହର ତୀର ମାରିକି ଗୋଟେ ବୁଦା ଖୁମ୍ପା ଦେଇଥିଲେ। ତାଙ୍କୁ କ'ଣ କରାଗଲା? ଶହ ଶହ ତୀରରେ ସଜା ଭୋଗିବାକୁ ପଡ଼ିଲା। ସେମିତି ସାଙ୍ଗମାନେ ଭାଇମାନେ ସେମିତି କଥା ହେଉଛି, ଆମେ କାହାର ହେଉଛି ପଇସା ଲୁଟି ନେବା, କାହାର ଜମିବାଡ଼ି ଲୁଟି ନେବା, କାହାକୁ ଆମେ ମାରିବା, କାହାକୁ ପିଟିବା, କାହାର ଅନିଷ୍ଟ କରିବା ଇତ୍ୟାଦି ଇତ୍ୟାଦି ସବୁମାନେ କିନ୍ତୁ ଆମେ ପାପ କରିବା, କିନ୍ତୁ ପାପରେ ଆମେ ଶାସ୍ତି ପାଇବା। କଥାର ଅଛି ଆମେ ପାପ କରିବା ଯାଇ ଗଙ୍ଗାରେ ଆମେ ଧୋଇକି ଆମେ ଆମ ପାପ ନଷ୍ଟ ହେଇଗଲା, କିନ୍ତୁ ସେମିତି ନୁହେଁ। ପାପ କରିଥିବା ମାନେ ଭୋଗିବାକୁ ପଡ଼ିବ, ତା ଫଳ ଆମେ ଭୋଗିବାକୁ ପଡ଼ିବ ନିଶ୍ଚୟ। ଏଇଟା କଥାର ଅଛି ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ ରହିଲି।